ଆପଣ ସମସ୍ତଙ୍କୁ CKN ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଚନ୍ଦ୍ରକାନ୍ତ ନାୟକ। ଏ ମୋର ଦ୍ୱିତୀୟ ୟୁଟ୍ୟୁବ୍ ଭିଡ଼ିଓ। ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ ଆପଣମାନଙ୍କ ପାଇଁ। ଚାଲନ୍ତୁ ଆରମ୍ଭ କରିବା। ସୁସମ୍ମାନସ୍ପଦ ସଭାପତି ମହୋଦୟ, ମଞ୍ଚାସୀନ ଅତିଥି ଅଧିକାରୀ ବୃନ୍ଦ, ବାଗ୍ମୀ ବିଚାରକ ମଣ୍ଡଳୀ ତଥା ଏଠାରେ ଉପସ୍ଥିତ ସମସ୍ତ ଅଦେଖା ଭବିଷ୍ୟତର ଭାରତର ଭାଗ୍ୟ ନିର୍ମାତାଗଣ, ମୋର ସହୃଦ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏ ପବିତ୍ର ଦିବସର ଶୁଭ ଅବସରରେ ଜ୍ଞାପନ କରୁଛି 76ତମ ସ୍ୱାଧୀନତାର ପୁଲକିତ ସୁବାସିତ ଶୁଭ ଅଭିନନ୍ଦନ। ହ୍ୱାଟ୍ ସକ୍ରେଟିସ୍ ସେଜ୍, freedom is the life, freedom is the blueprint and echo of life। ସ୍ୱାଧୀନତା ବିନା ଜୀବନ ନିରର୍ଥକ। ସ୍ୱାଧୀନତାର ଏହି ଅମୂଲ୍ୟ ରତ୍ନଟିକୁ ଭାରତବାସୀ ଦୀର୍ଘ ବର୍ଷ ଧରି ହରାଇ ବସିଥିଲେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ତଟିନୀ ମେଖଳା ଅରଣ୍ୟ କୁନ୍ତଳା ସ୍ୱର୍ଣ୍ଣପ୍ରସୂ ଭାରତବର୍ଷ ବିଶ୍ୱ ସରସିରେ ସ୍ୱର୍ଣ୍ଣ କମଳ ରୂପେ ବିଦିତ ଥିଲା। ସୂର୍ଯ୍ୟମୟୀ ଭାରତ ଭୂମିର ଐଶ୍ୱର୍ଯ୍ୟରେ ପ୍ରଲବ୍ଧ ହୋଇ ସେଦିନ ବିଦେଶୀ ବଣିକ ଗୋଷ୍ଠୀ ସାତଦରିଆ ସେପାରିରୁ ମେଲିଥିଲେ ବାଣିଜ୍ୟ ପଥ। ଶୌର୍ଯ୍ୟ ବୀର୍ଯ୍ୟ ଐଶ୍ୱର୍ଯ୍ୟମୟୀ ଭାରତ ଭୂମିର ସ୍ୱାଧୀନତାକୁ ଛିନ୍ନ କଲେ ସେମାନେ। ବ୍ୟବସାୟ କରୁ କରୁ ଚତୁର ଇଂରେଜ ଜାତି ଭାରତର ଶାସନ ଡୋରିକୁ ଭିଡ଼ି ଧରିଲେ। ଶାସନ ନାମରେ ଆରମ୍ଭ କଲେ ଶୋଷଣ ଓ ଅତ୍ୟାଚାରର ପୈଶାଚିକ ନାଟକ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷ ଅସହ୍ୟ ଯନ୍ତ୍ରଣାକ୍ଳିଷ୍ଟ ବେଦନା ଯାତନାରେ ହେଲେ ଜର୍ଜରିତ। ପାଟି ଖୋଲିଲେ ଖାଇଲେ ବେତ ପ୍ରହାର, ଚାବୁକ ମାଡ଼ ତଥା ଗୁଳିବର୍ଷଣ। ଏହିଭଳି ଏକ ପ୍ରତିକୂଳ ପରିସ୍ଥିତିରେ ଭାରତବର୍ଷର ଆବାଳ ବୃଦ୍ଧ ବନିତାଙ୍କୁ ରକ୍ଷା କରିବା ପାଇଁ ଆଗେଇ ଆସିଲେ ବହୁ ମହୀୟସୀ ମହାପୁରୁଷଗଣ। ସେମାନଙ୍କର ଆହ୍ୱାନ ଓ ଉଦ୍ବୋଧନରେ ସମଗ୍ର ଭାରତୀୟମାନେ ହେଲେ ଅନୁପ୍ରାଣିତ। ମହାତ୍ମା ଗାନ୍ଧୀଙ୍କର ଦେଶାତ୍ମକ ଡାକ ଡୁ ଅର୍ ଡାଏ ଭାରତବାସୀଙ୍କୁ ଯେତିକି ଉତ୍ସାହିତ କରିଥିଲା, ସୁଭାଷ ଚନ୍ଦ୍ର ବୋଷଙ୍କର ଦିଲ୍ଲୀ ଚଲୋ ତଥା ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ଡାକରା ସେତିକି ଅନୁପ୍ରାଣିତ କରିଥିଲା। ଦୀର୍ଘ 200 ବର୍ଷର ଅତ୍ୟାଚାର ଅସହ୍ୟ ଯାତନା ପରେ ଭାରତବାସୀ ଆସ୍ୱାଦନ କରିଥିଲେ ସ୍ୱାଧୀନତାର ସୁମିଷ୍ଟ ସ୍ୱାଦ। ସେଦିନ ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ। ପ୍ରଭାତର ପ୍ରଥମ କିରଣ ଧରାପୃଷ୍ଠ ସ୍ପର୍ଶ କରୁ ନ କରୁଣୁ ସଭିଏଁ ତ୍ରିରଙ୍ଗା ପତାକା ଧରି ଶୁଭ ଶଙ୍ଖ ଧ୍ୱନି ଦେଇ ଭାରତର ଗଗନ ପବନକୁ ମୁଖରିତ କଲେ। ଆଜି ଆମେ ସ୍ୱାଧୀନ, ମୁକ୍ତ ଆକାଶର ବିହଙ୍ଗ ଭଳି ତଥା ନିଜ ନାଁର ନାଉରୀ ଭଳି ଆମ୍ଭେ ଉଡ୍ଡୀୟମାନ ତଥା ବିଚରଣ କରୁଛୁ। କିନ୍ତୁ ଆମ ଚତୁଃପାର୍ଶ୍ୱରେ ଥିବା ବହୁ ସମସ୍ୟା ଯଥା ସନ୍ତ୍ରାସବାଦ, ନକ୍ସଲ, କଳାବଜାରୀ, ଚୋରି, ଛିନତାଇ, ଡକାୟତ, ନାରୀ ନିର୍ଯାତନା, ବେକାରୀ, ଶିଶୁ ଶ୍ରମିକ, କନ୍ୟା ଭ୍ରୂଣ ହତ୍ୟା ବର୍ତ୍ତମାନ ସମଗ୍ର ବିଶ୍ୱରେ ମୁଣ୍ଡ ଟେକିଥିବା ତଥା ଜାରି ରହିଥିବା ରୁଷ ଓ ୟୁକ୍ରେନ ଯୁଦ୍ଧ ଦ୍ୱାରା ସଭିଙ୍କ ମନରେ ତୃତୀୟ ବିଶ୍ୱଯୁଦ୍ଧ ଭଳି ଭୟଙ୍କର ସମସ୍ୟାର ପରିକଳ୍ପନା ଇତ୍ୟାଦି ବହୁ ସମସ୍ୟା ଆମକୁ ଦୁର୍ବଳ ତଥା ଅନୁନ୍ନତ କରି ପକାଉଛି। ଏ ସମସ୍ତ ସମସ୍ୟାର ମୂଳୋତ୍ପାଟନ ନ ହେବା ପର୍ଯ୍ୟନ୍ତ ଆମ ଭାରତବର୍ଷ ସମୃଦ୍ଧି ରାଷ୍ଟ୍ରରେ ପରିଣତ ହୋଇପାରିବ ନାହିଁ। ତେଣୁ ଆମ୍ଭେ ସଭିଏଁ ପ୍ରଚେଷ୍ଟା ଜାରି ରଖିବା। ବର୍ତ୍ତମାନ ନିକଟ ଅତୀତରେ ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁଙ୍କ ଜୀବନୀରେ ଆମେ ଅନୁପ୍ରାଣିତ ହେବା। ସେ କିଭଳି ଜୀବନର ସମସ୍ତ ଦୁଃଖ କଷ୍ଟକୁ ସହ୍ୟ କରି ଆଜି ଭାରତର ପ୍ରଥମ ନାଗରିକ ପଦବୀରେ ଉପନୀତ ହୋଇ ରାଇସିନାରେ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହୋଇପାରିଛନ୍ତି, ତାହା ଅନୁସରଣ କରିବା। କାହିଁକି ନା ନଥିଂ ଇମ୍ପସିବୁଲ ଇନ୍ ଦ ୱାର୍ଲଡ
Everything will be possible if we will try to do our best. ପରିଶେଷରେ ମୁଁ ଏତିକି କହିବାକୁ ଚାହେଁ ଯେ ଏହି ମହତ୍ତ୍ୱ ଆକାଂକ୍ଷା କେବଳ ଜଣକର ଉଦ୍ୟମରେ ସାଫଲ୍ୟମଣ୍ଡିତ ହୋଇପାରିବ ନାହିଁ। ଏଥିନିମିତ୍ତ ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ଏକାନ୍ତ କାମ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଯବାନ, ଜୟ କିଷାନ।